ବିଜୟ ଆଇକ୍ୟୁ। ହାଇ ପିଲାମାନେ, ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର ଗପଟେ। ଗପଟି ଭଲ ଲାଗିଥିଲେ ବିଜୟ ଆଇକ୍ୟୁ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ। ଗୋଟେ ଦେଶରେ ଜଣେ ଦୁଷ୍ଟ ଓ ଅହଙ୍କାରୀ ରାଜା ଥିଲା। ରାଜା ଭୋକ ବିଳାସରେ ବୁଡ଼ି ରହିଥିଲା। ଭଳିକି ଭଳି ହାତୀ ଘୋଡ଼ା, ଉପହାର, ନର୍ତ୍ତକୀ ଆଉ ଖଜଣା ପାଇ ବହୁତ ଆନନ୍ଦରେ ରାଜଉଆସରେ କାଳ କାଟୁଥିଲା। ସେହି ଅହଙ୍କାରୀ ରାଜା ଏତେ ଧନ ସମ୍ପଦ ପ୍ରାଚୁର୍ଯ୍ୟରେ ବୁଡ଼ି ରହିଥିଲା ଯେ ନିଜର ମୃତ୍ୟୁ କେବେ ହେବ ନାହିଁ ବୋଲି ଭାବୁଥିଲା। ଦିନେ ରାଜା ନିଷ୍ପତ୍ତି ନେଲା ଯେ ଯଦି କେବେ ମୃତ୍ୟୁ ତା ସାମ୍ନାକୁ ଆସେ, ସେ କଳେବଳେ କୌଶଳରେ ମୃତ୍ୟୁକୁ ଏଡ଼ାଇ ଦେବ ଆଉ ସବୁବେଳେ ଏମିତି ବଞ୍ଚି ରହିଥିବ। ଏମିତି କିଛି ଦିନ ବିତିଗଲା। ଦିନେ ସେ ଅହଙ୍କାରୀ ରାଜା ରାଜ ବଗିଚାରେ ବୁଲୁଥିଲା। ବଗିଚା ଭିତରେ ଥିବା ଗୋଟେ ବଡ଼ ଗଛର ଅନ୍ଧାରିଆ କୋରଡ଼ରୁ କେହି ଜଣେ ଶବ୍ଦ କଲା। ଶବ୍ଦ ଶୁଣି ରାଜା ଚିତ୍କାର କରି କହିଲା, କିଏ ରେ ତୁ? ସଙ୍ଗେ ସଙ୍ଗେ କୋରଡ଼ ଭିତରୁ ଜଣେ ବିଶାଳକାୟ କଳା ମଚମଚ ମଣିଷ ଠାରୁ ଭିନ୍ନ ଦେଖାଯାଉଥିବା ବ୍ୟକ୍ତି ତଳକୁ ଓହ୍ଲାଇ ଆସିଲା ଏବଂ ରାଜାଙ୍କୁ ନମସ୍କାର କରି କହିଲା, ହେ ମହାରାଜ, ମୁଁ ହେଉଛି ମୃତ୍ୟୁର ଦେବତା, ଆଉ ପାଖାପାଖି 2 ଘଡ଼ି ପରେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ସମସ୍ତଙ୍କର ହୁଏ, ମୁଁ ଆସେ କାହାକୁ ଜଣାଏ ନାହିଁ, ହେଲେ ଆପଣ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ରାଜା ଅଟନ୍ତି ଏବଂ ମୃତ୍ୟୁକୁ ଏଡ଼ାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଆପଣଙ୍କର ମୃତ୍ୟୁ ଖବର ଦେବାକୁ ଆସିଥିଲି। ଏହା କହି ମୃତ୍ୟୁର ଦେବତା ଉଭାନ ହୋଇଗଲେ। ଏହା ଶୁଣି ରାଜାର ଟପ୍ ଟପ୍ ହୋଇ ଝାଳ ବୋହିଗଲା। ଆଉ କିଛି ନ ଭାବି ସେହି ମୁହୂର୍ତ୍ତରେ ନିଜ ପ୍ରିୟ ଘୋଡ଼ାକୁ ଧରି ଏକ ନିଶ୍ୱାସରେ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ରାସ୍ତାରେ କେତେ ଜଙ୍ଗଲ, ପାହାଡ଼, ନଦୀ ପାର ହୋଇ ଆଗକୁ ଯିବାକୁ ଲାଗିଲା। ଥରେ ହେଲେ ବି ପଛକୁ ବୁଲି ଚାହିଁଲା ନାହିଁ। ଠିକ୍ ସନ୍ଧ୍ୟାବେଳକୁ ରାଜା ନିଜ ରାଜ୍ୟର ସୀମାରେ ପହଞ୍ଚିଗଲା ଆଉ ମନେ ମନେ ଭାବିଲା, ମୁଁ ମୃତ୍ୟୁ ଠାରୁ ବହୁତ ଦୂରକୁ ଚାଲି ଆସିଛି, ମୃତ୍ୟୁ କେବେ ବି 2 ଘଡ଼ିରେ ମୋ ପାଖରେ ପହଞ୍ଚି ପାରିବ ନାହିଁ, ହା ହା ହା। ଏହା କହି ରାଜା ଘୋଡ଼ାରୁ ଓହ୍ଲାଇ ଯାଇ ଗୋଟେ ଗଛ ମୂଳେ ଆଶ୍ରୟ ନେଲା। ସଙ୍ଗେ ସଙ୍ଗେ ପୂର୍ବ ଭଳି ଗଛ ଉପରୁ ଶବ୍ଦ ହେଲା ଆଉ ମୃତ୍ୟୁର ଦେବତା ଉପସ୍ଥିତ ହେଲେ ଏବଂ ରାଜାଙ୍କୁ କହିଲେ, ଆପଣ ଜଣେ ମହାନ ଆଉ ପରିଶ୍ରମୀ ରାଜା ଅଟନ୍ତି, ଏହି ଜାଗାରେ ଆପଣଙ୍କର ଏବଂ ଆପଣଙ୍କର ପ୍ରିୟ ଘୋଡ଼ାର ମୃତ୍ୟୁ ଲେଖା ଅଛି। ମୁଁ ଭାବିକରି ଅଡ଼ୁଆରେ ପଡ଼ିଯାଇଥିଲି ଯେ 2 ଘଡ଼ି ମଧ୍ୟରେ ଆପଣ ଏତେ ଦୂର ଯାତ୍ରା କରି ଆସିବେ କେମିତି, ହେଲେ ଆପଣ ଏବଂ ଆପଣଙ୍କର ଶକ୍ତିଶାଳୀ ଘୋଡ଼ା 2 ଜଣ ଯାକ ଅତ୍ୟନ୍ତ କଠିନ ପରିଶ୍ରମ କରି ଏତେ ଦୂର ଯାତ୍ରା କରି ମୃତ୍ୟୁ ପାଖରେ ପହଞ୍ଚିଗଲେ। ସଙ୍ଗେ ସଙ୍ଗେ ବିକଟାଳ ଶବ୍ଦ କରି ଏକ ବିଶାଳକାୟ ବୃକ୍ଷ ଭାଙ୍ଗି ପଡ଼ିଲା। ରାଜା ଏବଂ ଘୋଡ଼ା ଗଛ ତଳେ ଚିପି ହୋଇ ମୃତ୍ୟୁବରଣ କଲେ। ଏହି ସୁନ୍ଦର ଗପରୁ ଆମେ ଏହା ଶିଖିଲେ ଯେ ମୃତ୍ୟୁ ଏକମାତ୍ର ସତ୍ୟ, ଅଟଳ ଏବଂ ଅନିର୍ବାର୍ଯ୍ୟ। ଆମେ ମୃତ୍ୟୁକୁ ଏଡ଼ାଇ ପାରିବା ନାହିଁ। ମୃତ୍ୟୁ ଭୟରେ ଡରି ଡରି ବଞ୍ଚିବା ଅପେକ୍ଷା ବଞ୍ଚିଥିବା ଅବସ୍ଥାରେ ନିଜ ପାଇଁ ଏବଂ ସମାଜ ପାଇଁ ଭଲ କାମ କରି ମୃତ୍ୟୁ ପରେ ବି ଚିରଦିନ ପାଇଁ ଅମର ହୋଇ ରହିବା।